Hello friend, welcome to my YouTube channel. Friends, Odisha ସରକାରଙ୍କ ତରଫରୁ ଏକ ନିଯୁକ୍ତି ସୂଚନା ମିଳିଛି, ଯାହାକି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି ଏବଂ ଆପଣ ଏହି ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ନିଜେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆପଣ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ମାନଙ୍କର ଆପଣ ଏଇଭଳିଆ ପୋଷ୍ଟ ବାହାରିଛି, ଯାହାକି ଆପଣ କଲେକ୍ସନ୍ କରିବେ ଫର୍ମ, ତା ସହିତ ଆପଣ ଇଣ୍ଟରଭ୍ୟୁ ଦେଇ ଯାଇପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ଯେଉଁମାନଙ୍କର ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ତା'ର ଲାଳନ ପାଳନ କରିବା ପାଇଁ ଗୋଟେ ନିଯୁକ୍ତି ବାହାରିଛି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଫର୍ମଟି ମିଳିଯିବ, ନହେଲେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆପ୍ଲାଏ କରିପାରିବେ। କ'ଣ ରହିଛି ତା'ର କ୍ୱାଲିଫିକେସନ୍, କ'ଣ ପୋଷ୍ଟଟି ନାଁ ଏବଂ କେତେ ସାଲେରୀ, ତା'ର କ୍ୱାଲିଫିକେସନ୍ କ'ଣ ଜାଣିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପୋଷ୍ଟ କଲେ ଆପଣ ସର୍ବପ୍ରଥମେ ପାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର କ'ଣ ରହିଛି। Assistant cum data entry operator, ଯାହାକି ଦୁଇଟା ପୋଷ୍ଟ ଅଛି। ଆପଣ ସାଲେରୀ ହେଉଛି 10,000, ଯାହାକି 10,000 ଟଙ୍କା। କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ଗ୍ରାଜୁଏସନ୍, ପିଜିଡିସିଏ ଏଇ ଟାଇପ୍ର ଦେଇଛି। ତା ସହିତ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଏବଂ IT master degree ପାଇଥିବା ଦରକାର। ଦେଖନ୍ତୁ ପୋଷ୍ଟଟି। ଏ ପୋଷ୍ଟଟା ପାଇପାରିବେ ନାହିଁ। ଦେଖନ୍ତୁ, କ'ଣ ଆଡ୍ରେସ୍ କ'ଣ ଦେଇକି ପୋଷ୍ଟ କରିବେ। District Child Protection Officer, District Child Protection Unit, Collectorate, Baleswar, ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟ କରିବେ ପୋଷ୍ଟ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ଏଇଟା ଗୋଟେ ଡାଟା ଏଣ୍ଟ୍ରି ରହିଛି। ଏଥିରେ ତାର ଦେଇଛି ଆପଣ ଇଣ୍ଡିଆରେ ବାସିନ୍ଦା ଥିବେ, ତା ସହିତ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ତାପରେ ସେଇଠିର ବାସିନ୍ଦା ହେଇଥିବେ, ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବେ, ଇଂଲିଶ କହିପାରୁଥିବେ। ଦେଖିଲେ, ଆପଣ କ୍ୱାଲିଫିକେସନ୍ ଦେଖନ୍ତୁ, certificate 10th, +2, degree ଏବଂ ଆପଣ ଯେଉଁ ପିଜିଡିସିଏ କୋର୍ସ କରିଥିବେ, ସେଇ କ୍ୱାଲିଫିକେସନ୍ ଆପଣ ଦେଇପାରିବେ। ଫର୍ମଟାକୁ ଦେଖିଦିଅନ୍ତୁ ଭଲ ଭାବରେ। ଏଇ ଟାଇପ୍ର ଫର୍ମ କିଛି ଆପଣଙ୍କୁ ମିଳିବ। Thanks for watching.